ଆରେ ସୋନୁ, ଶୁଣୁଛୁ? ସେ ଗାଁ ମୁଣ୍ଡ କଲା ଘର ବିଷୟରେ ଗାଁରେ କେତେ କଥା ପଡ଼ିଛି। କହୁଛନ୍ତି ସେଠି ରାତି ହେଲେ କୁଆଡ଼େ କାନ୍ଦ ଶବ୍ଦ ଶୁଭେ। ସେ ସବୁ ମିଛ କଥା। ଲୋକେ ଖାଲି ଡରେଇବାକୁ କହୁଛନ୍ତି। ମୁଁ ସେଠିକୁ ଦିନରେ କେତେ ଥର ଯାଇଛି, ମତେ ତ କେହି କିଛି କହିନାହାନ୍ତି। ତୁ ଖାଲିଟାରେ ଡରୁଛୁ। ହେଲେ ଭାଇ, ସତରେ ସେ ଘରଟା ଦେଖିଲେ ମୋ ଛାତି ଧଡ଼ ଧଡ଼ ହେଉଛି। ତୁ କ'ଣ ଜାଣିନୁ? ପରା ସେ ଘରେ ଗୋଟେ ପରିବାର ରହୁଥିଲେ, ଆଉ ହଠାତ୍ ସମସ୍ତେ ଗାୟବ ହୋଇଗଲେ। ରାଜୁ, ଦେଖ, ଖେଳିବାକୁ ଯାଉଛୁ ଯା, କିନ୍ତୁ ସେ କଳା ଘର ଆଡ଼େ ଭୁଲରେ ବି ପାଦ ପକେଇବୁନି। ସେଠି ଅମଙ୍ଗଳିଆ ଛାଇ ବୁଲୁଛି। ଗାଁର ବଡ଼ ବଡ଼ିଆ କହନ୍ତି ସେଠି ଯିଏ ଗଲା ସେ ଆଉ ଫେରିଲାନି। କାହିଁକି ମା, ସେଠି କ'ଣ ସତରେ କିଛି ଅଛି? ହଁ ପୁଅ, ସେଠି ଅନ୍ଧାରର ଶକ୍ତି ରହୁଛି। ଲୋକେ କହନ୍ତି ସେ ଘରର କାନ୍ଥ ବି କଥା କହେ। ମୁଁ ମୋ ପିଲାବେଳେ ଦେଖିଛି ସେଠୁ କିଭଳି କଳା ଧୂଆଁ ବାହାରେ। ରାଜୁ, ଆଜି ଅମାବାସ୍ୟା। ସମସ୍ତେ କହୁଛନ୍ତି ଆଜି ରାତିରେ ସେ ଘରେ କୁଆଡ଼େ ଆଲୁଅ ଜଳେ। ଚାଲ, ଆଜି ରାତିରେ ଯିବା, ଦେଖିବା କ'ଣ ଅଛି ସେଠି। ନାହିଁ ମା, ମନା କରିଛି, ମୁଁ ଯିବିନି। ମୋତେ ଭାରି ଡର ଲାଗୁଛି। କିରେ, ତୁ କ'ଣ ଚୁଡ଼ି ପିନ୍ଧିଛୁ କି? ସାଥିରେ ମୁଁ ଅଛି, ହାତରେ ମୋର ଟର୍ଚ୍ଚ ଅଛି। କିଛି ହେବନି, ଖାଲି ଦେଖିବା ଆଉ ଫେରି ଆସିବା। ଠିକ୍ ଅଛି, ଚାଲ। କିନ୍ତୁ କିଛି ଗୋଳମାଳ ହେଲେ ମୁଁ ସାଙ୍ଗେ ସାଙ୍ଗେ ପଳେଇବି। ସୋନୁ, ଏଇଠୁ ଫେରି ଚାଲ। ଦେଖ କେମିତି ଅଜବ ବାସ୍ନା ଆସୁଛି। ଆରେ ରହ, ଆଗ ଭିତରକୁ ତ ଯିବା। ଆରେ ଏଟା କ'ଣ ହେଲା? ସୋନୁ ଭାଗ, କେହି ଜଣେ ଏଠି ଅଛି। ନା ନା, ମୂଷା ଥିବେ। ତୁ ଖାଲିଟାରେ ବ୍ୟସ୍ତ ହେଉଛୁ। କୁଆରେ ଯିବୁ? ତୁମେ ମାନେ ମୋ ଶାନ୍ତି ଭଙ୍ଗ କରିଛ। ସୋନୁ, ସେଇଟା କ'ଣ? ସେ ଛାଇଟା ଆମ ଆଡ଼କୁ ମାଡ଼ି ଆସୁଛି। अरे बाप रे, एटा तो सतरे भूत। भाग रे राजराजू। खबरदार, एमानंको हाथ लगा नहीं। ओम क्लीं क्लीं नमः स्वाहा। ନା, ମୁଁ ଛାଡ଼ିବିନି। ଏମାନେ ମୋ ଘରକୁ ଆସିଛନ୍ତି। तू एबे जा, एमाने पिला लोक भूल करी देइछंती। जाओ पिला माने, आजी तो बंचीगल, किंतु मने रख
ସବୁ ଜିଜ୍ଞାସା ଭଲ ନୁହେଁ। ଏ ଘରର ପାପ ବହୁତ ପୁରୁଣା। ଧନ୍ୟବାଦ ଅଜା, ଆମେ ଆଉ କେବେ କେବେ ବି ଆସିବୁ ନାହିଁ।